ବେହେରାପାଲିରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛେ ପଞ୍ଚମ ଦିବସ। ପ୍ରାସାଦ ନ୍ୟାସ ଶିଖର ସ୍ନାନ ହେବାର ସାଙ୍ଗେ ଗୀତ ହୋମ ଆଉ ସନ୍ଧ୍ୟାରେ ଆଳତି ହେଇଛେ। ତ ଆସୁନ୍ ଦେଖମା ବେହେରାପାଲି ଗାଁରେ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ପଞ୍ଚମ ଦିବସର ପ୍ରମୁଖ ଅଂଶ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର୍ ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍, ଉତ୍ତମକେ ଫଲୋ କରୁନ୍। ମୋର ନାଁ ତାଲ ପ୍ରଦୀପ ମିଶ୍ର, ମୋର ଗାଁ ହେଉଛି ତାଲସିରିଗିଡ଼ା। ଆଜି ଆମର ମଣ୍ଡପରେ ଯେତିକି ଦେବତାମାନଙ୍କୁ ଆହ୍ୱାନ କରିଥିଲୁ ସମକୁ ପୂଜା କରିକିରି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାସାଦ ନିକେ ଆସିକରି ପଞ୍ଚଗବ୍ୟ ପଞ୍ଚାମୃତ ସବୁ ସିଞ୍ଚନ କରିକିରି ଶୁଦ୍ଧି କଲୁ ଆରୁ ପ୍ରାସାଦକେ ଆମେ ତାଙ୍କର ବିଭିନ୍ନ କିସମର ଜଳରେ ପ୍ରାସାଦ ସ୍ନାନ କଲୁ। ତାଙ୍କର ପାଦ ନ୍ୟାସ, କଠିନ ନ୍ୟାସ, ଜଙ୍ଘନ୍ୟାସ ଏସବୁ ନ୍ୟାସମାନେ କରିକରି ଇହାଦେ ଫେର ଆମେ ଆମର ମଣ୍ଡପକେ ଯାଇକିରି ଆମର ହୋମକର୍ମ କର୍ମୁ। ଆଜି ସନ୍ଧ୍ୟାବେଳେ ଆମର ଖାଲି ସନ୍ଧ୍ୟା ଆରତି ଯେ ପୂଜାପାଠ କିଛି ନାଇଁ ନ। ହଁ, ଭଗବତ ଗୀତାରେ ହବନ ହବ ଆଜି ପୌରକା।
سامي جميل.